କାହାକୁ ବିହା କରିଛ? ବାପା ଆସିବେ କହିଥିଲେ ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ବାପା ତମେ ସେ ଜୟନ୍ତ ଝିଅ ନା ଦିଦି ତମ ବାପା ଏକ୍ସକ୍ଲୁସିଭରେ କାମ କରନ୍ତି? ହଁ ଅଙ୍କଲ ତମେ ମୋ ବାପାଙ୍କୁ ଜାଣିଛ? ଜାଣିଛି ମାନେ ସିଏ ପୁରା ମୋ ପିଲାଦିନ ସାଙ୍ଗ। ତାକୁ ମୋ ନାଁ ରାକେଶ କହିଦବ ସେ ଜାଣି ନବ। ମୁଁ ତ ସମସ୍ତ ବାପାଙ୍କର ଅଫିସ ଷ୍ଟାଫକୁ ଜାଣିଛି, ସମସ୍ତେ ବି ଆମ ଘରକୁ ଆସିଥିଲେ। ଆଉ ମୁଁ ତ ଆପଣଙ୍କୁ କେବେ ଦେଖିନି। ନା ସେ କଥା କଣ କି ମୁଁ ବାହାରେ ରହୁଥିଲି, ଏବେ କିଛି ଦିନ ହେଲା କାମକୁ ଆସିଛି ତ ଆଉ ତମକୁ ଯାଇନାହିଁ ଗଲେ ଚାକିରି ତମ ବାପା ପୁଣି ଯିବିନି। ହଉ ଚାଲ ମୁଁ ତମେ ଆମ ଘରେ ଛାଡ଼ିଦେବି ଆଉ ଏଇଠି ତମ ଘର ପାଖରେ ଚାଲ ଛାଡ଼ିଦେବି। ନା ଅଙ୍କଲ ବାପା ଆସିଲେ ପୁଣି ମତେ ଖୋଜିବେ, ତମେ ଯାଅ। ଆରେ ଝିଅ କେତେ ସମୟ ତମେ ଠିଆ ହବ? ଏଠି ଫାଙ୍କା ଜାଗା ସମୟ ଭଲ ନୁହେଁ। ହଁ ବସ୍ ବସ୍ ମୋ ଗାଡ଼ିରେ ମୁଁ